ଚାଉଳ ଡାଲିରୁ ବାହାରିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଖାଲି ଜଗନ୍ନାଥ ନୁହନ୍ତି, ଅନ୍ୟ ଦେବାଦେବୀ ମଧ୍ୟ ଚାଉଳ ଡାଲିରୁ ଆବିର୍ଭାବ ହୋଇଛନ୍ତି। ଘରର ଆର୍ଥିକ ପରିସ୍ଥିତି ପାଇଁ ଅଧା ପାଠପଢ଼ାରେ ଲାଗିଲା ବ୍ରେକ୍, ଆଉ ମହାମାରୀ କରୋନା କାଳରେ କେଉଁଠି ଚାକିରି ଖଣ୍ଡେ ବି ମିଳିଲାନି। ଶେଷରେ ଘରେ ବସି ନିଜସ୍ୱ ପ୍ରଚେଷ୍ଟାରେ ବନିଗଲେ ଜଣେ ଭଲ ଚିତ୍ରକାର। ଅରୁଆ ଚାଉଳ ଡାଲି କଉଡ଼ିକୁ ନେଇ ଏବେ ସେ କରୁଛନ୍ତି ଚମତ୍କାର ଚିତ୍ରକଳା। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାରଦା ଗାଁର 18 ବର୍ଷୀୟ ଯୁବକ ଭବାନୀ ଶଙ୍କର, ଯାହାଙ୍କ ନିଆରା ଚିତ୍ରକଳାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭବାନୀ ଅରୁଆ ଚାଉଳ, ଅଳତା, ଡାଲି, କଉଡ଼ି ଇତ୍ୟାଦିରେ ଏହି ସୁନ୍ଦର ଚିତ୍ରକଳା ପ୍ରସ୍ତୁତ କରିଛନ୍ତି, ଯାହାକୁ ଥରେ ଦେଖିଲେ ଆଖି ଲାଖିଯିବ। ଭବାନୀଙ୍କର ହାତରେ ପ୍ରସ୍ତୁତ ହୋଇଛି ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ର ସହ ବିଭିନ୍ନ ଦେବାଦେବୀ ଓ ମହାପୁରୁଷ ରାଜନେତାମାନଙ୍କ ଫଟୋଚିତ୍ର, ଯାହା ଏବେ ଢେଙ୍କାନାଳ ଜିଲ୍ଲାରେ ସବୁଠି ପ୍ରଶଂସା ସାଉଁଟିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ଭବାନୀ ଏଥିପାଇଁ କୌଣସିଠାରୁ ତାଲିମ ନେଇ ନାହାନ୍ତି, ବରଂ ନିଜସ୍ୱ ବୁଦ୍ଧି ଓ ଇଚ୍ଛା ବଳରେ ଏହିସବୁ କରିପାରିଛନ୍ତି। 2019 ଏଇ ଯେଉଁ ଲକଡାଉନ ହେଇଥିଲା ସେଇ ଟାଇମ୍ରେ କାମ କରିଛି, ତ କିଛି ଲକଡାଉନ ଟାଇମ୍ରେ କିଛି କାମ ଫାମ ମିଳିଲାନି, ଯେହେତୁ ମୁଁ ଭାବିଲି ବାଛିନେଲି ଆର୍ଟ କାମକୁ କରିବି ବୋଲି। ମୁଁ +2 ପାସ୍ କରିଛି। ଚିତ୍ର କଳାକୁ ନେଇକି କିଛି ପିଲାଙ୍କୁ ଶିଖେଇବା ପାଇଁ ତ ଇଚ୍ଛା ଅଛି, ଆଉ କିଛି ସ୍କୁଲ ପିଲା ଆସୁଛନ୍ତି ଶିଖେଇବା ପାଇଁ ବି, ଆଉ କିଛି ଗାଁରୁ ଭାଇମାନେ ଆସୁଛନ୍ତି କିଛି ବନେଇକି ନେବା ପାଇଁ, ଆଉ ତାଙ୍କ ନିଜ ଚିତ୍ର ପାଇଁ ବନେଇକି ନେବା ପାଇଁ ଆସୁଛନ୍ତି। ସରକାରଙ୍କ ସାହାଯ୍ୟ ଯଦି ମିଳନ୍ତା ମୁଁ ଆଗକୁ ଏଇ ଲାଇନ୍ରେ ତ ପଢ଼ିକି ଆଗକୁ ଯାଇପାରନ୍ତି, ଏତିକି ଇଚ୍ଛା ଅଛି। ଏଇ ଚିତ୍ରକଳା ବି ସେ ତା ମନକୁ ମନରେ ସବୁ ଶିଖିଛି, ଆଉ ଯଦି ସେ ଭଲ ସ୍କୁଲରେ ପାଠ ପଢ଼ନ୍ତା ଭଲ ଜଣେ କଳାକାର ହୋଇକି ବାହାରନ୍ତା, କିନ୍ତୁ ବଣମଲ୍ଲୀ ବଣରେ ଫୁଟିଛି, ତାକୁ ଯଦି ସରକାର ଆଉ ଟିକେ ଆଗକୁ ନହନ୍ତେ ଭଲ ହୁଅନ୍ତା। ଭବାନୀ ନିଜେ ଏହି ଚିତ୍ର ସବୁ ଆଙ୍କିବା ସହ ଗାଁର ଅନ୍ୟ କିଛି କୁନି କୁନି ପିଲାଙ୍କୁ ମଧ୍ୟ ଏହି ବାବଦରେ ଏବେ ଶିକ୍ଷା ଦେବା ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ଆଖପାଖ ଅଞ୍ଚଳର ସ୍କୁଲ କଲେଜ ପିଲାଙ୍କ ପାଇଁ ମଧ୍ୟ ବିନା କୌଣସି ପାରିଶ୍ରମିକରେ ଭବାନୀ ପ୍ରୋଜେକ୍ଟ ସବୁ ତିଆରି କରିଦେଉଛନ୍ତି। ଭବାନୀ ଯୁକ୍ତ 2 ପାଠପଢ଼ା ସାରିବା ପରେ ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ନିଜ ଅନିଚ୍ଛା ସତ୍ତ୍ୱେ ପାଠପଢ଼ାରେ ଡୋରି ଲାଗିଥିଲା। 2 ପଇସା ରୋଜଗାର କରି ବାପାଙ୍କ କାନ୍ଥରେ କାନ୍ଥ ମିଶାଇବାକୁ ମଧ୍ୟ ବହୁ ଚେଷ୍ଟା କରିଥିଲେ ଭବାନୀ, କିନ୍ତୁ ସେହି ସମୟରେ ମହାମାରୀ କରୋନା ପାଇଁ ଲକଡାଉନ ସଟ୍ଡାଉନ୍ ଜାରି ରହିଥିଲା, ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଭବାନୀ ଘରେ ବସି ଚିତ୍ରକଳା ସବୁ ଆରମ୍ଭ କରିଥିଲେ। ପିଲାଦିନରୁ ତାଙ୍କର ଏଥିପ୍ରତି ଆଗ୍ରହ ଥିବାରୁ ଅତି କମ୍ ସମୟରେ ସେ ଅତି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ସଫଳ ହୋଇଥିଲେ। ଭବାନୀଙ୍କୁ ଯଦି ସରକାରଙ୍କ ପକ୍ଷରୁ କୌଣସି କଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ସୁବନ୍ଦୋବସ୍ତ କରାଯାଇପାରନ୍ତା ବା ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ତାଙ୍କ ଭିତରେ ଥିବା ଏହି କଳାକୁ ଆହୁରି ଆଗକୁ ନେଇପାରନ୍ତେ ବୋଲି କହିଛନ୍ତି ନିଜେ ଭବାନୀ ଓ ବାରଦା ଗ୍ରାମବାସୀ। ଆମେ ଚାଷବାସ କରନ୍ତି, ଆଉ ଆମର କିଛି ସୁବିଧା ନଥିବାରୁ କରୋନା ସମୟରେ ପୁଅ ଚିତ୍ର ଅଙ୍କନ କଲା ପେନସିଲ୍ ସାହାଯ୍ୟରେ, କଲର୍ ସାହାଯ୍ୟରେ ତାକୁ ଚିତ୍ର ଆଙ୍କିକିରି ପିଲାମାନଙ୍କୁ ଆସିକିରି କରନ୍ତି ତା ସାଙ୍ଗରେ, ତା'ପରେ ସ୍କୁଲ ପିଲାମାନେ ଆସିକିରି ନିଅନ୍ତି, ପିଲା 5-6 ଜଣ ଆସିକିରି ତାଙ୍କ ସାଙ୍ଗରେ ବି ତା ସାଙ୍ଗରେ ତିଆରି କରନ୍ତି। ମୁଁ ଭାବୁଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା ଆଉ ଟିକେ ଆଗକୁ ଆମ ପୁଅ ଯାଇପାରନ୍ତା, ଆମର କିଛି ଅସୁବିଧା ହେଉଛି। ନିଜସ୍ୱ ବୁଦ୍ଧି ଓ ବିନା ତାଲିମରେ ଜଣେ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ହୋଇପାରିଥିବା ଭବାନୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।